ଗରମ ଦିନ ଚାଲିଥାଏ। କୁନି ଆଉ ମୁନି ବଜାରରୁ ଫେରୁଥିଲେ। ଓହୋ, କି ଗରମ କିରେ କୁନି, ମୋ ମୁଣ୍ଡ କଣ ହେଇଯାଉଛି। ଜଲ୍ଦି ଘରକୁ ଚାଲ, ନହେଲେ ମୁଁ ଏଠି ମରିଯିବି। ହଁ ହଁ, ଆଉ ଅଳ୍ପ ବାଟ ବା, ବ୍ୟସ୍ତ ହନି, ଆମେ ଘରେ ପହଞ୍ଚିଯିବା। ହଁ ହଁ, ଏତେ ଆଉ ଗପନି ବ। ଇଏ ଯୋଉ ଖରା ହଉଛି, ପକ୍ଷୀମାନେ ଘରୁ ବାହାରକୁ ବାହାରି ପାରିବେନି। ମୁନି, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। କି ଆଇଡିଆ ଆସିଛି ବା? ମୁନି, ଇଏ ଯୋଉ ଗରମ ହେଉଛି, ସମସ୍ତେ ଥଣ୍ଡା ପାଣି ମାଗୁଛନ୍ତି। ମୁଁ ଭାବୁଛି ଥଣ୍ଡା ପାଣି ଆଉ ଲେମ୍ବୁ ପାଣି ବିକିବି, ଆଉ ସମସ୍ତେ ମୋ ଲେମ୍ବୁ ପାଣି ପିଇବେ, ଆଉ ମୁଁ ଅଧିକ ଟଙ୍କା ରୋଜଗାର ମଧ୍ୟ କରିବି। ଆରେ ବା କୁନି, ତୋ ମୁଣ୍ଡରେ ତ ବହୁତ ଭଲ ବୁଦ୍ଧି ପଶିଛି। ଆରେ, ମୋର ଗୋଟେ ଭାଇ ବାହାରେ ଅଛନ୍ତି, ମୁଁ ତାଙ୍କୁ କହିକି ସେ ମତେ କମ ଦାମରେ ଲେମ୍ବୁ ଦେବେ, ଆଉ ତୋର ମୋର ମିଶିକି ଲେମ୍ବୁ ବେପାର କରିବା। ଏମିତି କହି ସେ ଦି ଜଣ ଘରକୁ ଗଲେ। ତା ପରଦିନ ସକାଳେ ଦି ଜଣ ଯାଇ ବଜାରରେ ଲେମ୍ବୁ ବିକନ୍ତି। କୁନିର ଲେମ୍ବୁ ବହୁତ ବଡ଼ ଆଉ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ କୁନିର ଲେମ୍ବୁ ଅଧିକ ବିକ୍ରି ହେଉଥିଲା। ଏପଟେ ମୁନିର ଲେମ୍ବୁ ବିକ୍ରି ହେଉନଥିଲା। ଏମିତି ଦିନ ଚାଲିଥାଏ। ଆଉ କୁନିର ଲେମ୍ବୁ ବହୁତ ବିକ୍ରି ହେଉଥିଲା, କିନ୍ତୁ ମିନୁର ଲେମ୍ବୁ କେହି ନେଉନଥିଲେ। ମୁନି ଆସ୍ତେ ଆସ୍ତେ କୁନି ଉପରେ ରାଗିବାକୁ ଲାଗିଲା। ଆରେ, ମୋର ଲେମ୍ବୁ କାହିଁ ବିକ୍ରି ହେଉନି, ଆଉ ତାର ଲେମ୍ବୁ କେମିତି ବିକ୍ରି ହେଉଛି? ତା ଲେମ୍ବୁ ବି ବଡ଼ ଆଉ ସୁନ୍ଦର ଦେଖାଯାଉଛି। ସେ କୋଉଠୁ ଆଣୁଛି କି? ସେ ଲେମ୍ବୁ କିଛି ତ ଗଡ଼ବଡ଼ ଅଛି। କାଲି ତା ଘରକୁ ଯାଇ ଦେଖିବି, ସେ ଲେମ୍ବୁ କୋଉଠୁ ଆଣୁଛି। ତା ପରଦିନ ରାତିରେ ମିନୁ କୁନିର ଘରକୁ ଯାଏ। ସିଏ ତା ଘର ପଛରେ ଦେଖେ ଗୋଟେ ବଡ଼ ଲେମ୍ବୁ ଗଛଟେ ଅଛି। ଆଉ ସେ ଲେମ୍ବୁ ଗଛରେ ବଡ଼ ବଡ଼ ଲେମ୍ବୁ ସୁନ୍ଦର ହୋଇଛି। ଆରେ ଆରେ, ତାହେଲେ ସେ ଏଇଠୁ ଲେମ୍ବୁ ନେଉଛି। ହଉ, ଠିକ ଅଛି, ମୁଁ ଏବେ ଏଇ ଗଛକୁ ହାଣିଦେବି। ଏମିତି କହି ମୁନି ସେ ଗଛକୁ ହାଣିଦିଏ। ତା ପରଦିନ ସକାଳେ ମୁନି ଦେଖେ ଯେ କୁନି ପ୍ରତିଦିନ ଭଳି ଅଧିକ ଲେମ୍ବୁ ବିକ୍ରି କରୁଛି। ସିଏ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ଆରେ, କାଲି ତ ମୁଁ ତା ଲେମ୍ବୁ ଗଛକୁ ହାଣି ଦେଇଥିଲି, ଇଏ ପୁଣି ଲେମ୍ବୁ କୋଉଠୁ ଆଣିଛି? କିଛି ତ ଗଡ଼ବଡ଼ ଅଛି। ପୁଣି ମୁନି ରାତିରେ କୁନିର ଘରକୁ ଗଲା। ତା ବାରି ପଛରେ ଦେଖେ ଯେ ସିଏ ଯେଉଁ ଗଛକୁ ହାଣିଥିଲା, ସେ ଗଛ ଆଗରୁ ଯେମିତି ଥିଲା ସେମିତି ଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ ଗଛକୁ ପରା ମୁଁ ହାଣି ଦେଇଥିଲି। ହଉ ହଉ, ମୁଁ ଯାଉଛି ଏ ଗଛକୁ ସମ୍ପୂର୍ଣ୍ଣ ହାଣିଦିଏ। ତାପରେ ସେ ଘରକୁ ପଳେଇଲା। ତା ପରଦିନ ସକାଳେ ମୁନି ପୁଣି ଦେଖେ ଯେ କୁନି ଯେମିତି ବିକ୍ରି କରେ ସେମିତି ବିକ୍ରି କରୁଛି। ଏମିତି ମୁନି ତା ପାଖକୁ ଗଲା, ଆଉ ସବୁ କଥା କହିଲା। କୁନି କହିଲା, ଆରେ, ସେ ଲେମ୍ବୁ ଗଛ ଗୋଟେ ଯାଦୁର ଗଛ ଅଟେ। ସେ ଯାଦୁର ଗଛକୁ ମୋ ଆଈ ମତେ ଦେଇଥିଲେ, ଆଉ ଗୋଟେ ମଧ୍ୟ ଔଷଧ ଦେଇଥିଲେ। କହିଥିଲେ ଏଇ ଔଷଧକୁ ସେ ଲେମ୍ବୁ ଗଛ ଉପରେ ପକେଇଲେ ସେ ଗଛରେ ବଡ଼ ବଡ଼ ଲେମ୍ବୁ ହେବ। ମୁଁ କଣ ଜାଣିନି, ତୁ କେତେ ଥର ଆସି ସେ ଗଛକୁ ହାଣିଛୁ, ହେଲେ ସେ ଗଛ ଯେମିତି ଥିଲା ସେମିତି ଅଛି।